ଯିବା ଆଉ ଆମର ଯୋଉ କାମଟା ଅଛି ସେ କାମ ସରକାର କେବେ ମୁଣ୍ଡ କଟିଯିବ ଆଉ ତୁ ମୁଣ୍ଡ ହେଲା ନା ଟିକେ ରହ ଟିକେ ନାଗ ବ୍ଲେଡ ଧରିଛନ୍ତି ପରେ କଇଁଚି ଧରିଛନ୍ତି ସରିଲା ସରିଲା ଆଉ ଅଳ୍ପ ଅଛି ରହିଲା ଟିକେ ଆଉ ଅଳ୍ପ ଅଛି ରହିଯା ସରିଲା ସରିଲା ଏପଟକୁ ଟିକେ ରହିଯାଇଛି ଏଇପଟକୁ ହଁ ହଁ ରହ ମା ରହ ଆଉ ଟିକେ ଗୋଡ଼ ଧୀରେ ସରିଲା ସରିଲା ଆଉ
जीबा चलो जी बाहर चलो देखिलु बा आउ कोन देखिबो डियो चलो